ଶିଶୁ ବୋଧ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ମୋର ସ୍ୱାଗତ ତଥା ଅଭିନନ୍ଦନ। ତୁମେମାନେ ଗପ ଶୁଣିବାକୁ ଭଲ ପାଅ, ତେଣୁ ମୁଁ ଆଜି ତୁମମାନଙ୍କୁ ଗୋଟିଏ ଗପ କହିବି। ଗପଟିର ନାଁ ହେଉଛି ହଂସଟି କାହାର। ରାଜା ସୁଧୋଦନଙ୍କର ଦୁଇ ପୁତ୍ର ଥିଲେ। ଜଣଙ୍କ ନାଁ ଗୌତମ ଆଉ ଜଣଙ୍କ ନାଁ ଦେବଦତ୍ତ। ଗୌତମ ହେଉଛନ୍ତି ସିଏ ସବୁବେଳେ ଶାନ୍ତଶିଷ୍ଟ, ସରଳ, ଆଉ ଦେବଦତ୍ତ ହେଉଛନ୍ତି ଦୁଷ୍ଟ ପ୍ରକୃତିର ଲୋକ। ଦିନେ ଗୌତମ ତାଙ୍କର ଗୋଟିଏ ବଡ଼ ଫୁଲ ବଗିଚା ଥିଲା। ସେ ସେଇ ଫୁଲ ବଗିଚାରେ ବସି ଧ୍ୟାନ କରୁଥିଲେ। ସେହି ସମୟରେ ଗୋଟିଏ ହଂସ ଉଡ଼ି ଉଡ଼ି ଆସି ତାଙ୍କ ପାଖରେ ପଡ଼ିଲା। ହଂସଟି ଦେଖିଲେ ଯେ ତଳେ ଛଟପଟ ହୋଇ ପଡ଼ିଛି ଆଉ ତା ଦେହରେ ଗୋଟିଏ ତୀର ଚିହ୍ନ, ତୀରଟିଏ ଲାଗିଛି। ହଂସଟିକୁ ସେ କୋଳେଇ ନେଲେ। ହଂସଟିକୁ କୋଳେଇ ନେଲେ, ତା ଦେହରୁ ତୀରଟିକୁ ତୀର ବାହାର କରିଦେଲେ ଆଉ ତାର କ୍ଷତ ସ୍ଥାନରେ ଔଷଧ ଲଗେଇଲେ। ସେହି ସମୟରେ ଦେବଦତ୍ତ ଆସି କହିଲେ, "ହଂସଟିକୁ ମୋତେ ଦେଇଦିଅ। ହଂସଟି ଆକାଶରେ ଉଡ଼ି ଯାଉଥିଲା, ମୁଁ ତାକୁ ତୀର ମାରି ତଳେ ପକାଇଛି, ତେଣୁ ହଂସଟି ମୋର।" ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେଲା। ଗୌତମ ବୁଦ୍ଧ ଦେଲେ ନାହିଁ ଆଉ ଦେବଦତ୍ତ ତାଙ୍କୁ ବି ବାରମ୍ବାର ମାଗିଲେ। ସିଏ ତାଙ୍କ ବାପାଙ୍କ ପାଖକୁ ଗଲେ। ବାପା ଆଡ଼ୁ କହିଲେ, "ଆମ ରାଜପୁରୋହିତଙ୍କୁ ପାଖକୁ ଯିବା। ରାଜପୁରୋହିତ ଯାହା କହିବେ, ସେଇ ଅନୁସାରେ ଆମେ କାମ କରିବା।" ରାଜପୁରୋହିତ ପାଖକୁ ଗଲେ। ରାଜପୁରୋହିତକୁ କହିଲେ, କହିଲେ, "ହଂସଟି ଆକାଶରେ ଉଡ଼ି ଯାଉଥିଲା, ମୁଁ ତାକୁ ମାରି ତଳେ ପକାଇଲି, କିନ୍ତୁ ଗୌତମ ବୁଦ୍ଧ କ'ଣ କଲେ, ତାଙ୍କୁ ତାର ଜୀବନ ବଞ୍ଚାଇଲେ, ତେଣୁକରି ହଂସଟି ମୋର।" ଗୌତମ ବୁଦ୍ଧ କହିଲେ ହଂସଟି ମୋର, ଦେବଦତ୍ତ କହିଲେ ହଂସଟି ମୋର। ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲା ପରେ ରାଜପୁରୋହିତ କହିଲେ, ଯେହେତୁ ହଂସଟିକୁ ଗୌତମ ବଞ୍ଚାଇଛନ୍ତି, ତେଣୁ ହଂସଟି ହେଉଛି ଗୌତମ। ହଂସଟିକୁ ଗୌତମ ନେଇ ତାଙ୍କୁ ସୁସ୍ଥ କରି ସେ ଆକାଶରେ ଉଡ଼ାଇ ଦେଲେ ଆଉ ତାଙ୍କ ଫୁଲ ବଗିଚାର ଧ୍ୟାନର ସହିତ ସବୁବେଳେ ବସିଲେ। ତେଣୁ ଗୌତମ ସବୁବେଳେ ସମସ୍ତଙ୍କ ଜୀବନ ବଞ୍ଚାଇବାକୁ ଚାହାନ୍ତି। ତେଣୁ ଆମେ କାହାରି ଅନିଷ୍ଟ ନ କରି ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ସ୍ନେହ କରିବା, ସମସ୍ତଙ୍କୁ ଆଦର କରିବା। ପିଲାମାନେ ବୁଝିଲେ ଏମିତି ପଚାରିବେ।